ଆଜି ରବିବାର। ଆମ ଝିଅ କହିଛି ଚାଲ ବୁଲିଯିବା। ଦେଖ କେମିତି ଡ୍ରେସ୍ ପିନ୍ଧିଛି। ଆମେ ସମସ୍ତେ ବୁଲିବାକୁ ଯିବୁ ଆଜି ରବିବାର। ଝିଅ ତାର ମ୍ୟୁଜିକ୍ ବାଜୁଛି ପଛପଟେ, ସେ ଡ୍ୟାନ୍ସ କରୁଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଡ୍ୟାନ୍ସ। ଆଉ ଛୋଟ ପିଲା ଡ୍ୟାନ୍ସ କରୁଛି, ତାର ସିଏ ଆନନ୍ଦ ନେଉଛି ମ୍ୟୁଜିକ୍ର। ଆଉ ଆମେ ରେଡ଼ି ହେଉଛୁ ମାର୍କେଟ ଯିବା ପାଇଁ। କିଛି ସମୟ ପରେ ମାର୍କେଟ ବାହାରିବୁ। ରବିବାର କିଛି ଜିନିଷପତ୍ର କିଣା ହେବ ଆଉ ଆସିବୁ। ଝିଅ କିନ୍ତୁ ତାର ମ୍ୟୁଜିକ୍ରେ ଲାଗିଛି ଆଉ ଡ୍ୟାନ୍ସ କରୁଛି। ସିଏ କାହାର କିଛି ଶୁଣିବାର ନାହିଁ। ତାକୁ ଯେଉଁ ଡ୍ୟାନ୍ସ ଭଲ ଲାଗୁଛି ସେଇ ଡ୍ୟାନ୍ସ କରୁଛି। ମ୍ୟୁଜିକ୍ ଅଟୋମେଟିକ୍ ଚେଞ୍ଜ ହେଉଛି, ସେ ଡ୍ୟାନ୍ସ କରୁଛି। ବଲ୍ରେ ଖେଳୁଥିଲା, ବର୍ତ୍ତମାନ ବଲ୍ରୁ ଛାଡ଼ି ଦେଇଛି। ତାକୁ ଡ୍ରେସ୍ ପିନ୍ଧା ହେଇଗଲା। ସେ ଡ୍ରେସ୍ ପିନ୍ଧିଲା ପରେ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ, ଭଲ ଲାଗୁଛି କି ଖରାପ ଲାଗୁଛି। ଆଉ ଡ୍ରେସ୍ ଗୁଡ଼ାକ ସବୁ ବହୁତ ମିଳିଛି ତା'ର ଜନ୍ମଦିନରେ, ସେସବୁ ଦେଖିବାକୁ ଭୁଲନ୍ତୁନି। ଆଉ ବଢ଼ିଆ ଜିନିଷ ଡ୍ରେସ୍, ତାକୁ ବିଭିନ୍ନ ପ୍ରକାରର ଡ୍ରେସ୍ ମିଳିଛି। ସିଏ ପିନ୍ଧିପାରିବ କି ନାହିଁ ଆମେ କହିପାରୁନୁ, କିନ୍ତୁ ରଖିଛୁ, ଏଠିକି ବେଙ୍ଗଲୋରକୁ ନେଇ ପଳେଇ ଆସିଛୁ। ଡ୍ରେସ୍ ଏତିକି ଗୁଡ଼ାକ ମିଳିଛି। 2ଟା ବ୍ୟାଗ୍ ଖାଲି ତା'ର ଡ୍ରେସ୍ ଆସିଥିଲା। ଆଉ ବ୍ୟାଗ୍ ମାନେ ଏଇ ଟ୍ରଲି ବ୍ୟାଗ୍ ଗୁଡ଼ାକ 40ଟା ଖଣ୍ଡେ ହେବ ଡ୍ରେସ୍। ଆଉ ଡ୍ରେସ୍ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍। କିନ୍ତୁ ଆମ ଝିଅ ଟିକେ ଟିକେ ବଡ଼ ହେଇଯାଉଛି। ବର୍ଷେ 3 ମାସ ହେଲାଣି। ସେ ଧୀରେ ଧୀରେ ବଡ଼ ହେଲେ ଆଉ ତାକୁ ଏ ଡ୍ରେସ୍ ଗୁଡ଼ାକ ହେବନି, ସବୁ ଛୋଟ ହେଇଯିବ, ପିନ୍ଧିପାରିବନି। ତ ଆମେ ଚେଷ୍ଟା କରୁଛୁ ଡେଲି ପିନ୍ଧେଇକି ତାକୁ ବୁଲେଇକି ନେବୁ। ପାର୍କ ଫାର୍କରେ ବୁଲିବ, ଆସିବ। ଆଉ କ'ଣ ମାର୍କେଟରେ କ'ଣ କିଣାକିଣି ହେବ, ଡି ମାର୍ଟ ଯିବୁ, ସେଠି ଆମ ରାସନ ଫାସନ କିଣା ହେବ, ପୁଣି ଘରକୁ ଆସିବୁ।